ସାଇକେଲ ମାଡ଼ି ମାଡ଼ି ବ୍ଲକ୍ କରିବି ନା ସେମିତି ନୁହେଁ, ଏଇଟା ରହିଲା ଇଲେକ୍ଟ୍ରିକ୍ ସାଇକେଲ। ବ୍ଲକ୍ଟା ଆଜି ହେବ ଏଇ ଇଲେକ୍ଟ୍ରିକ୍ ସାଇକେଲ, ତ ଆଜି ଆମେ ବୁଲିବା ବାଲେଶ୍ୱର। ସୋ ଲେଟ୍ ଷ୍ଟାର୍ଟ ଦ ବ୍ଲଗ୍। ସୋ ହ୍ୟାଲୋ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ଏନଦର ବ୍ଲଗ୍, ହୋପ୍ ୟୁ ଅଲ୍ ଆର୍ ଗୁଡ୍ ଆଣ୍ଡ ଆବସଲ୍ୟୁଟଲି ଫାଇନ୍। ତ ଭାଇମାନେ ଆଜି ହେଲା ସନ୍ଡେ, ଆଉ ଆଜି ଗୋଟେ ସର୍ଟ ରାଇଡ଼୍ ହେଉଛି, ତ ଆଜି ରାଇଡ଼୍ଟା ହେଉଛି ସାଇକେଲରେ। ତ ଆପଣମାନେ ଇଣ୍ଟରଭ୍ୟୁ ଦେଖିଥିବେ, ତ ଆଜି ଯିବା ସାଇକେଲରେ ଆଉ ବୁଲିବା ଆଜି ବାଲେଶ୍ୱର। ତ ଏଇଟା ରହିବ ମୋ ସହରର ପାର୍ଟ ଟୁ, ଆଉ ଆଜି ବାଲେଶ୍ୱରର ଯାହା କିଛି ହେବ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା। ସୋ ଆଉ ଲେଟ୍ କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଭାଇମାନେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିବି, ଆପଣମାନେ ଘରୁ ବାହାରୁଛନ୍ତି ତ ତେବେ ଏବେ ଓମିକ୍ରନ୍ ବହୁତ ମାତ୍ରାରେ ବଢ଼ିବାର ଲାଗିଛି, ତ ତେବେ ମାସ୍କ ପିନ୍ଧି ବାହାରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରନ୍ତୁ। ତ ମୁଁ ଏବେ ବ୍ଲଗ୍ କରୁଥିଲି, ତ ତେଣୁ ମାସ୍କଟା କାଟିଥିଲି, ଏବେ ଯିବା, ମୁଁ ମାସ୍କଟା ପିନ୍ଧିଦେଲି। ସୋ ଲେଟ୍ ଷ୍ଟାର୍ଟ। ଭାଇମାନେ ଏବେ ମୁଁ ଅଛି ଓଭର ବ୍ରିଜ୍ ଉପରେ, ତ ଆପଣମାନଙ୍କୁ ମୋ ଭଏସ୍ଟା ଠିକ୍ସେ ଆସୁଥିବ କି ନାହିଁ ମୁଁ ଜାଣିନି, କାହିଁକିନା ଆଜି ମାଇକ୍ ଆଡ଼ପ୍ଟର୍ଟା ମୁଁ ଲଗାଇ ନାହିଁ, ଖାଲି ଗୋପ୍ରୋଟା ହାତରେ ମାଉଣ୍ଟ ହେଇଛି। ଏବେ ଏଇଟା ରହିଲା ଫକୀରମୋହନ ଗଲେଇ, ଆଉ ସେଇଠି ଦେଖିପାରୁଥିବେ ମ୍ୟୁନିସିପାଲିଟି ଭାଇମାନେ କାମ କରୁଛନ୍ତି, ତ ବାଲେଶ୍ୱରକୁ ପରିଷ୍କାର ଆଉ ସୁନ୍ଦର କରିବା ପାଇଁ ସେମାନଙ୍କର ଭୂମିକା ବହୁତ। ଏବେ ଏଇଟା ରହିଲା ଫକୀରମୋହନ ଗୋଲେଇ, ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଆସିଲୁଣି ଏଇଠି, ଟିକେ ଏବେ ହଲ୍ଟ କରିବା। ସକାଳ 8:22 ହେଲାଣି, ଆଉ ଟିକେ ଏବେ ଟିକେ ପାଣି ବୋଟଲ୍ ଗୋଟେ ଆଣି ପାଣି ପିଇବା, ତାପରେ ଆଗକୁ ଯିବା। ଓଭର ବ୍ରିଜ୍ଟା ଏଇଟା ପୁରାଟା କାମ ଚାଲିଛି ଦେଖିପାରୁଥିବେ, ଯାହା ହଉ ହେଇଯିବ, ଗୋଟେ ବ୍ରିଜ୍ଟା ବି ବହୁତ ଦିନ ହେଇଗଲାଣି, ତ ତେଣୁ ବ୍ରିଜ୍ଟା ବି ନୂଆ କାମ ହେଇଗଲେ ଆହୁରି ଭଲ ଲାଗିବ। ଏବେ ମୁଁ ଅଛି ଚିଡ଼ିଆ ପୋଲ ପାଖରେ, ତ ଆଜି ଚାଲନ୍ତୁ ଯିବା ବାଲେଶ୍ୱର ପରମିଟ ଫିଲ୍ଡ, ତ ସେଠିକାର କ'ଣ କେମିତି ଭ୍ୟୁ ରହିଛି ଆପଣମାନଙ୍କୁ ଦେଖାଇବା। ଭାଇମାନେ ଏଇଟା ରହିଲା ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ। ତ ଭାଇମାନେ ଏଇଟା ରହିଲା ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ, ଭିତରକୁ ଯିବା ଆଉ କ'ଣ କେମିତି ରହିଛି ଦେଖିବା। ଆଉ ମୁଁ ସାଇକେଲଟା ଏଠି ପାର୍କ କରିଦେଇଛି, ତ ଦେଖିପାରୁଥିବେ ଏବେ ଏଇଟା ରହିଲା ବାଲେଶ୍ୱର ଜିଲ୍ଲା ପରମିଟ ଫିଲ୍ଡ, ଆଉ ଖରାଟା ଏପଟେ ଠିକ୍ ଅଛି। ଏବେ ଯିବା ଟିକେ ଟ୍ରାଏ କରିବା ଉପରକୁ ଯିବାକୁ, ତ ଦେଖିବା। ଯଦି ଗ୍ୟାଲେରୀ ଉପରକୁ ଯାଇହେବ ତ ଆପଣମାନଙ୍କ ପାଇଁ ଭଲ ଭଲ ଫୁଟେଜ୍ ମିଳିଯିବ। ତ ଭାଇମାନେ ଆମ ସାଙ୍ଗରେ ଟିକେ ପପଟ ହେଇଗଲା, ଟିକେ ପପଟ ହେଇଗଲା। ତମ ଉପ
ଉପରକୁ ତ ଯାଇ ହେବନି, ଆପଣମାନେ ଦେଖିଲେ ସେଠି ଚାବି ପଡ଼ିଛି। ରହିଲା ବାଲେଶ୍ୱର ଜିଲ୍ଲା ପରମିଟ ଫିଲ୍ଡ, ଆଉ ୟାର ସକାଳର ଭ୍ୟୁଟା କିଛି ଏମିତି ରହିଛି। ଆଉ ସେଠି କିଛି ଭାଇମାନେ ଖେଳୁଛନ୍ତି। ଆପଣମାନେ ଟିକେ କୁହନ୍ତୁ ଏଇ ଫଟୋଟା କାହାର, ଏଇଟା ଟିକେ କୁହନ୍ତୁ କାହାର। ତ ଏଇଟା ତ ଆପଣ ସିଓର ଜାଣିଥିବେ କାହା ଫଟୋ, ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ତ ଭାଇମାନେ ମୋତେ ଆଜି ଫିଲ୍ଡ ଆସିକି ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା ଯେ କାନ୍ଥରେ ସବୁ ଡ୍ରଇଂ ଗୁଡ଼ା ଦେଖିପାରୁଥିବେ, ତ ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ ହେଇଛି କାନ୍ଥରେ। ତ ଏଇଟା ମୋତେ ଆଜି ସବୁଠୁ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆଜି ଏଇଟା। ତ ପୁରା ଫିଲ୍ଡ ସାରା, ପୁରା ପଡ଼ିଆ ଚାରିପଟ ସାରା କାନ୍ଥରେ ଡ୍ରଇଂଟା ହେଇଛି। ଆଉ ଭାଇମାନେ ମୋତେ ଆପଣ ଟିକେ କମେଣ୍ଟ ବକ୍ସରେ କୁହନ୍ତୁ ଏଇଟା କାହା ଫଟୋ, ଦେଖିପାରୁଥିବେ ତ ଆପଣ ଜାଣିପାରୁଥିବେ କାହା ଫଟୋ। ତେବେ ସବସ୍କ୍ରାଇବ କରିବେ, ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସରେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।